ନମସ୍କାର। ଆଜିର ଆମର ବିଷୟ ହେଉଛି ଅମ୍ଳ, କ୍ଷାରକ ଓ ଲବଣ, ଯାହାକୁ ଆମେ ଇଂରାଜୀରେ ଏସିଡ୍ସ, ବେସେସ୍ ଆଣ୍ଡ ସଲ୍ଟସ୍ ବୋଲି ବି ଜାଣୁ। ଆଜି ଏ ବିଷୟରେ ଆମେ ଶିଖିବା ଅମ୍ଳ ଏବଂ କ୍ଷାରକର ପରିଚୟକରଣ, ଧାତୁ ମାନେ ମେଟାଲ ସହ ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟା ମାନେ କେମିକାଲ ରିଆକ୍ସନ, ଧାତବ କାର୍ବୋନେଟ୍ ମାନେ ମେଟାଲିକ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଅମ୍ଳର ପ୍ରତିକ୍ରିୟା, ଅମ୍ଳ ଏବଂ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା, ଧାତବ ଓ ଅଧାତବ ମାନେ ମେଟାଲିକ ଆଉ ନନ୍ ମେଟାଲିକ ଅକ୍ସାଇଡ୍ ସହ ଅମ୍ଳ ଓ କ୍ଷାରକର କେମିକାଲ ରିଆକ୍ସନ ମାନେ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଓ କ୍ଷାରକ ବିଷୟରେ କିଛି ଅଧିକ ଜାଣିବା ପୂର୍ବରୁ ଆସନ୍ତୁ ଦେଖିବା ଅମ୍ଳ ଓ କ୍ଷାରକର କିଛି ଉଦାହରଣ। ପ୍ରଥମେ ଦେଖିବା ଅମ୍ଳର କିଛି ଉଦାହରଣ। ପ୍ରଥମ ଉଦାହରଣଟି ହେଉଛି ହାଇଡ୍ରୋକ୍ଲୋରିକ ଏସିଡ୍, ଯାହାର ଫର୍ମୁଲା ହେଉଛି HCl। ତାପର ଅମ୍ଳଟି ହେଉଛି ସଲଫ୍ୟୁରିକ ଏସିଡ୍, ଯାହାର ଫର୍ମୁଲା ହେଉଛି H2SO4। ସଲଫ୍ୟୁରିକ ଏସିଡ୍କୁ ଆମେ ଅମ୍ଳର ରାଜା ବୋଲି ବି ଜାଣୁ। ତାପର ଉଦାହରଣଟି ହେଉଛି ନାଇଟ୍ରିକ ଏସିଡ୍ର, ଯାହାର ଫର୍ମୁଲା ହେଉଛି HNO3। ଏବଂ ଶେଷ ଉଦାହରଣଟି ହେଉଛି ଏସେଟିକ୍ ଏସିଡ୍, ଯାହାକୁ ଆମେ ଘରେ ଭିନେଗର ଭଳିଆ ପ୍ରୟୋଗ କରୁ। ୟାର ଫର୍ମୁଲା ହେଉଛି CH3COOH। ତାପରେ ଆସନ୍ତୁ ଦେଖିବା କ୍ଷାରକ ମାନେ ବେସ୍ର କିଛି ଉଦାହରଣ। ପ୍ରଥମ ଉଦାହରଣଟି ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ୍, ଯାହାର ଫର୍ମୁଲା NaOH। ଏବଂ ଏଇଟା ହେଉଛି ସବୁଠୁ ପ୍ରୟୋଗ ହେଉଥିବା କ୍ଷାରକ ଭିତରୁ ଗୋଟେ। ତାପର କ୍ଷାରକଟି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯୋଉଟାକି ଚୂନ ପାଣିରେ ଦେଖିବାକୁ ମିଳେ। ୟାର ଫର୍ମୁଲା ହେଉଛି CaOH2। ତାପର କ୍ଷାରକଟି ହେଉଛି ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଯାହାର ଫର୍ମୁଲା MgOH2। ଅମ୍ଳ ଓ କ୍ଷାରକ ବିଷୟରେ ଜାଣିବା ପାଇଁ ବହୁତ କିଛି ଅଛି, କିନ୍ତୁ ତା ପୂର୍ବରୁ ଆମକୁ ଏହା ଜାଣିବାକୁ ପଡିବ କି କୋଉ ପଦାର୍ଥଟି ଅମ୍ଳ ଓ କୋଉ ପଦାର୍ଥଟି କ୍ଷାରକ। ତ ଆସନ୍ତୁ ଶିଖିବା ଅମ୍ଳ ଏବଂ କ୍ଷାରକର ପରିଚୟକରଣ। ପୂର୍ବ କକ୍ଷାରେ ଆପଣମାନେ ଶିଖିଥିବେ କି ଅଧିକାଂଶ ଅମ୍ଳ ଚାଖିବାରେ ଖଟା ଓ କ୍ଷାରକ ଚାଖିବାରେ ଖାରିଆ ଲାଗନ୍ତି। କେବେ ଭିନେଗାର ଚାଖିକି ଦେଖନ୍ତୁ, ଆପଣଙ୍କୁ ସେଇଟା ଟିକେ ଖଟା ଲାଗିବ। କିନ୍ତୁ କଣ ଆପଣ ସବୁ ପଦାର୍ଥକୁ ପାଟିରେ ଲଗେଇକି ଚାଖି ପାରିବେ? ନାଇଁ। ତ ଆମ ପାଖରେ କିଛି ଅଲଗା ମାଧ୍ୟମ ଅଛି ଅମ୍ଳ ଏବଂ କ୍ଷାରକର ପରିଚୟକରଣ ପାଇଁ। ଏହି ମାଧ୍ୟମଟିକୁ ଆମେ କହୁ ସୂଚକ, ଯାହାକୁ ଇଂରାଜୀରେ ଇଣ୍ଡିକେଟର ବୋଲି ବି କୁହାଯାଏ। ଆସନ୍ତୁ ସୂଚକର କିଛି ଉଦାହରଣ ଦେଖିବା। ସୂଚକ ମାନେ ଇଣ୍ଡିକେଟରର ଦିଟା ଭାଗ ଅଛି। ପ୍ରଥମ ଭାଗଟି ହେଉଛି ପ୍ରାକୃତିକ ସୂଚକ, ଯାହାର ଇଂରାଜୀ ହେଉଛି ନ୍ୟାଚୁରାଲ ଇଣ୍ଡିକେଟର। ନାଁରୁ ହିଁ ସ୍ପଷ୍ଟ କି ପ୍ରାକୃତିକ ସୂଚକ ପ୍ରକୃତିରୁ ଉତ୍ପନ୍ନ ହୁଏ। ପ୍ରାକୃତିକ ସୂଚକର ପ୍ରଥମ ଉଦାହରଣଟି ହେଉଛି ଲିଟମସ୍ ପେପର। ଲିଟମସ୍ ହେଉଛି ସୂଚକମାନଙ୍କ ଭିତରୁ ସବୁଠୁ ଅଧିକା ପ୍ରୟୋଗ ହେଉଥିବା ଜିନିଷ। କୋଉ ବି ଲ୍ୟାବକୁ ଯାଆନ୍ତୁ, ଆପଣଙ୍କୁ ଲିଟମସ୍ ପେପର ମିଳିଯିବ। ତାପରେ ସୂଚକଟି ହେଉଛି ହଳଦୀ। ସବୁ ଘରେ ହଳଦୀ ତ ଥିବ ହିଁ ଥିବ। ତାପରେ ପ୍ରାକୃତିକ ସୂଚକଟି ହେଉଛି ପେଟୁନିଆ ଫୁଲ। କୋଉ ବି ଗାର୍ଡେନ କିମ୍ବା ପାର୍କକୁ ଯାଆନ୍ତୁ, ଆପଣଙ୍କୁ ପେଟୁନିଆ ଫୁଲ ଦେଖିବାକୁ ମିଳିବ। ତାପରେ ଆସନ୍ତୁ ଦେଖିବା ସୂଚକର ଦ୍ୱିତୀୟ ଭାଗ। ଏହି ଭାଗର ନାଁଟି ହେଉଛି ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତର ଇଂରାଜୀ ହେଉଛି ସିନ୍ଥେଟିକ୍। ସଂଶ୍ଳେଷିତ ସୂଚକକୁ ମଣିଷ ଲ୍ୟାବରେ ତିଆରି କରେ ଏବଂ ଏଇଟା ପ୍ରକୃତିରେ ଆମକୁ ମିଳେନି। ପ୍ରଥମ ସଂଶ୍ଳେଷିତ ସୂଚକର ଉଦାହରଣ ହେଉଛି ଫେନଲଥାଲିନ। ଫେନଲଥାଲିନ ବିଷୟରେ ଆମେ ଟିକେ ପରେ ଆହୁରି ଚର୍ଚ୍ଚା କରିବା। ତାପରେ ସଂଶ୍ଳେଷିତ ସୂଚକଟି ହେଉଛି ମିଥାଇଲ ଅରେଞ୍ଜ। ଏହି ଯୋଉ ଆପଣ ଚିତ୍ରଟି ଦେଖୁଛନ୍ତି, ଏହି ଚିତ୍ରଟି ହେଉଛି ମିଥାଇଲ ଅରେଞ୍ଜର ଚିତ୍ର।
ଆପଣ ଏବେ ଶିଖିଲେ କି ଏକ ସୂଚକର ପ୍ରୟୋଗ ଆମେ ଅମ୍ଳ ଏବଂ କ୍ଷାରକର ପରିଚୟକରଣ ପାଇଁ କରିପାରୁ। ତ ଆସନ୍ତୁ ଆମେ ଦେଖିବା କି ଏକ ସୂଚକ କେମିତି କାମ କରେ। ଯୋଉ ପ୍ରଥମ ଚିତ୍ରଟି ଆପଣ ଆପଣଙ୍କ ସାମ୍ନାରେ ଦେଖିପାରୁଛନ୍ତି ସେଇଟା ହେଉଛି ଲିଟମସ୍ ପେପରର ଚିତ୍ର। ଆପଣ ମନେ ପକେଇ ପାରିବେ ଲିଟମସ୍ ପେପରଟି ହେଉଛି ଏକ ପ୍ରାକୃତିକ ସୂଚକ। ଯୋଉ ଦ୍ୱିତୀୟ ଚିତ୍ରଟି ଆପଣ ସାମ୍ନାରେ ଦେଖିପାରୁଛନ୍ତି ଏଇଟା ହେଉଛି ଫେନଲଥେଲିନର ଚିତ୍ର। ଫେନଲଥେଲିନ ଏକ ସଂଶ୍ଳେଷିତ ମାନେ ସିନ୍ଥେଟିକ୍ ସୂଚକ। ତ ଆସନ୍ତୁ ଜାଣିବା ଲିଟମସ୍ ଏବଂ ଫେନଲଥେଲିନ କେମିତି କାମ କରେ। ପ୍ରଥମେ ଦେଖିବା ଲିଟମସ୍। ଏକ ନୀଳ ଲିଟମସ୍ ପେପର ଉଠାନ୍ତୁ ଆଉ ତାକୁ ଗୋଟେ ଅମ୍ଳ ପଦାର୍ଥରେ ଡୁବାନ୍ତୁ। ଆପଣ ଦେଖିବେ କି ନୀଳ ରଙ୍ଗର ପରିବର୍ତ୍ତନ ନାଲିକୁ ହେଇସାରିଲାଣି। ଏଇଟା କେବଳ ଗୋଟେ ଅମ୍ଳ ପଦାର୍ଥ ହିଁ କରିପାରେ। ତ ଯେତେବେଳେ ବି ଲିଟମସ୍ର ରଙ୍ଗ ପରିବର୍ତ୍ତନ ହେଇକିରି ନାଲି ହେଇଯାଏ ଆପଣ ଜାଣିପାରିବେ କି ଏଇଟା ଗୋଟେ ଅମ୍ଳ ପଦାର୍ଥର ହିଁ କାମ। ସେଇଥିପାଇଁ ସେ ପଦାର୍ଥଟି ଅମ୍ଳ ହିଁ ହେଇଥିବ। ଏକ ନାଲି ଲିଟମସ୍ ପେପର ଉଠେଇକିରି ତାକୁ କ୍ଷାରକ ପଦାର୍ଥରେ ଡୁବେଇଲେ ଆପଣ ଦେଖିବେ କି ନାଲିଟା ନୀଳରେ ପରିବର୍ତ୍ତନ ହେଇଗଲା। ଏଇଟା ଗୋଟେ କ୍ଷାରକ ପଦାର୍ଥ ହିଁ କରିପାରେ। ତ ଆମେ ଜାଣିଲେ କି ଯଦି ଲିଟମସ୍ର ରଙ୍ଗ ପରିବର୍ତ୍ତନ ନାଲିକି ହେଉଛି ତ ସେଇଟା ହେଉଛି ଏକ ଅମ୍ଳ ପଦାର୍ଥ, ଏବଂ ଯଦି ଗୋଟେ ପଦାର୍ଥରେ ଲିଟମସ୍ ଡୁବେଇଲେ ସେଇଟା ନୀଳ ରଙ୍ଗରେ ପରିବର୍ତ୍ତନ ହେଉଛି ସେଇଟା ଗୋଟେ କ୍ଷାରକ ହିଁ କରିପାରିଥିବ, ତାହେଲେ ପଦାର୍ଥଟି ହେଉଛି କ୍ଷାରକ। ଫେନଲଥେଲିନ ଠିକ୍ ସେମିତି ହିଁ କାମ କରେ ରଙ୍ଗ ପରିବର୍ତ୍ତନ କରିକି, କିନ୍ତୁ ଏହାର ପରିବର୍ତ୍ତନ ଟିକେ ଅଲଗା। ଅମ୍ଳ ପଦାର୍ଥରେ ଫେନଲଥେଲିନ ରଙ୍ଗବିହୀନ ହେଇଯାଏ ଏବଂ କ୍ଷାରକ ପଦାର୍ଥରେ ଫେନଲଥେଲିନ ଗୋଲାପୀ ରଙ୍ଗ ଦେଖାଏ। ତ ଆମେ ଜାଣିଲେ କି ଲିଟମସ୍ ଏବଂ ଫେନଲଥେଲିନରେ ରଙ୍ଗ ପରିବର୍ତ୍ତନରୁ ହିଁ ଜଣାପଡ଼ିବ କି କୋଉ ପଦାର୍ଥଟି ଅମ୍ଳ ଏବଂ କୋଉ ପଦାର୍ଥଟି କ୍ଷାରକ। କିନ୍ତୁ ରଙ୍ଗ ପଦାର୍ଥ ଛାଡ଼ିକିରି ବି ଆମେ ଅଲଗା ପ୍ରକାରର ଜାଣିପାରିବା କି କେଉଁ ପଦାର୍ଥଟି ଅମ୍ଳ ଆଉ କେଉଁଟି କ୍ଷାରକ। ସୂଚକ ବହୁତ ଅଲଗା ପ୍ରକାରରେ ବି ଏଇ ପରିଚୟକରଣ କରିପାରନ୍ତି। ଏଇଥିରୁ ଗୋଟେ ପ୍ରକାରର ହେଉଛି ଗନ୍ଧ ପରିବର୍ତ୍ତନରୁ ଅମ୍ଳ ଓ କ୍ଷାରକର ପରିଚୟକରଣ। ଯୋଉ ସୂଚକ ଏହି କାମଟି କରନ୍ତି ତାଙ୍କୁ ଆମେ ଘ୍ରାଣ ସୂଚକ ବୋଲି କହୁ। ଘ୍ରାଣ ସୂଚକର ଏକ ଉଦାହରଣ ହେଉଛି ପିଆଜ। ଆମେ ଶିଖିସାରିଲେଣି କି କୋଉ ପଦାର୍ଥଟି ଅମ୍ଳ ଏବଂ କୋଉ ପଦାର୍ଥଟି କ୍ଷାରକ। ତ ଆମେ ଚାଲନ୍ତୁ ଶିଖିବା ଅମ୍ଳ ଓ କ୍ଷାରକର କିଛି ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ ଦେଖିବା ଅମ୍ଳ ଓ କ୍ଷାରକର ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ଚାଲନ୍ତୁ ପ୍ରଥମେ ଦେଖିବା ଅମ୍ଳ ସହ ଧାତୁର ପ୍ରତିକ୍ରିୟା। ଏଇଥିପାଇଁ ମୁଁ ଆପଣଙ୍କ ସାଥିରେ ଗୋଟେ ରାସାୟନିକ ପରୀକ୍ଷା କରିବାକୁ ଚାହିଁବି। ଏହି ପରୀକ୍ଷାରେ ଆମେ ନେବା ଗୋଟେ ପରୀକ୍ଷା ନଳୀ ଏବଂ ଗୋଟେ ଦ୍ରବଣ ଯୋଉଥିରେ ଆମେ ନେଇଛେ ସାବୁନ ପାଣି। ଆପଣ ଯୋଉ ପରୀକ୍ଷା ନଳୀଟି ଦେଖିପାରୁଛନ୍ତି ତା ଭିତରେ ଆମେ ନେଇଛେ ଲଘୁ ସଲଫ୍ୟୁରିକ ଏସିଡ୍। ଏହି ପରୀକ୍ଷା ପାଇଁ ଏଇଟା ହେଉଛି ଆମର ଅମ୍ଳ। ଆମେ ଜିଙ୍କ ଦାନା ବି ନେଇଛେ, ଆଉ ଏହି ପରୀକ୍ଷା ପାଇଁ ଜିଙ୍କ ହେଉଛି ଆମର ଧାତୁ। ଜିଙ୍କ ଏବଂ ସଲଫ୍ୟୁରିକ ଏସିଡ୍ ଭିତରର ପ୍ରତିକ୍ରିୟା ଦେଖିବା ହେଉଛି ଏହି ପରୀକ୍ଷାରେ ଆମର ଉଦ୍ଦେଶ୍ୟ। ଏହି ପ୍ରତିକ୍ରିୟାଟି ଯେତେବେଳେ ପରୀକ୍ଷା ନଳୀ ଭିତରେ ହେଉଛି ତ ଏକ ଗ୍ୟାସ୍ ଉତ୍ପନ୍ନ ହେଉଛି, ଯୋଉଟାକି ଏଇ ଯୋଉ ଟ୍ୟୁବ୍ ଆପଣ ଦେଖିପାରୁଛନ୍ତି ଏଇ ଟ୍ୟୁବ୍ ମାଧ୍ୟମରେ ଏଇ ଦ୍ରବଣକୁ ପହଞ୍ଚୁଛି। ଦ୍ରବଣରେ ଗ୍ୟାସ୍ ପହଞ୍ଚିଲା ପରେ ଆପଣ ଦେଖିପାରିବେ କି ଯୋଉ ସାବୁନ ପାଣି ଆମେ ଦ୍ରବଣ ଭିତରେ ନେଇଛେ ତା ଭିତରେ ଫୋଟକା ସୃଷ୍ଟି ହେବ। ଯେତେବେଳେ ଏଇ ଗ୍ୟାସ୍ଟି ଦ୍ରବଣରୁ ବାହାରିକିରି ବାହାରକୁ ଆସେ ତ ଆପଣ ଦେଖିବେ କି ଯଦି ଆପଣ ଗୋଟେ ଜଳନ୍ତା ମୋମବତୀ ନେବେ ଆଉ ତାକୁ ସେଇ ଗ୍ୟାସ୍ର ସଂସ୍ପର୍ଶରେ ଆଣିବେ ତ ଏକ ପପ୍ କରିକିରି ଆବାଜ ସୃଷ୍ଟି ହେବ। ଆମେ ଏବେ ଯୋଉ ପରୀକ୍ଷାଟି କଲେ ସେଇଥିରେ ଆମେ ଦେଖିବାକୁ ପାଇଲେ କି ଯୋଉ ଗ୍ୟାସ୍ଟି ଉତ୍ପନ୍ନ ହେଲା ସେଇଟା ଜଳନ୍ତା ମୋମବତୀର ସଂସ୍ପର୍ଶରେ ପପ୍ ଧ୍ୱନି ଦେଲା। କେବେ ଲ୍ୟାବ୍ ଯିବେ ତ ଆପଣଙ୍କୁ ଶିଖିବାକୁ ମିଳିବ କି ଯୋଉ ଗ୍ୟାସ୍ଟି ଜଳନ୍ତା ଜିନିଷର ସଂସ୍ପର୍ଶରେ ପପ୍ ଧ୍ୱନି ଦିଏ ସେ ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତ ଆମେ ଏହା କହିପାରିବା କି ଆମର ପରୀକ୍ଷାରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା।
ପରୀକ୍ଷା ସରିଲା ପରେ ପରୀକ୍ଷା ନଳୀରେ ଥିବା ଜିଙ୍କ ଦାନାକୁ ଟିକେ ଭଲ ଭାବରେ ଦେଖିବେ। ଆପଣଙ୍କୁ ଦେଖିବାକୁ ମିଳିବ କି ସେ ଜିଙ୍କ ଦାନା ଉପରେ ଗୋଟେ ଜିନିଷ ଜମା ହେଇକିରି ଅଛି। ଯୋଉ ଜିନିଷଟି ଜିଙ୍କ ଦାନା ଉପରେ ଜମା ହେଇଯାଇଛି ସେଇଟା ହଉଛି ଏଇ ପ୍ରତିକ୍ରିୟାରେ ଉତ୍ପନ୍ନ ହେଇଥିବା ଆମର ଲବଣ। ତ ଆମକୁ ଜାଣିବାକୁ ମିଳିଲା କି ଏଇ ଯୋଉ ପ୍ରତିକ୍ରିୟା ଆମେ କରିଥିଲେ ସେ ପ୍ରତିକ୍ରିୟାରେ ଏକ ଗ୍ୟାସ ଉତ୍ପନ୍ନ ହେଲା ଯୋଉଟା ହଉଛି ହାଇଡ୍ରୋଜେନ୍ ଗ୍ୟାସ। ଆଉ ଆମେ ହାଇଡ୍ରୋଜେନ୍ ଏଇଥିପାଇଁ କହିପାରିଲେ କାହିଁକି ନା ସେ ଗ୍ୟାସଟି ଜଳନ୍ତା ମୋମବତୀର ସଂସ୍ପର୍ଶରେ ପପ୍ ଧ୍ୱନି ସୃଷ୍ଟି କଲା। ପରୀକ୍ଷା ସରିଲା ପରେ ଆମେ ଯେତେବେଳେ ଜିଙ୍କ ଦାନାକୁ ଭଲ ଭାବରେ ଦେଖିଥିଲେ ତ ତା ଉପରେ ଆମେ ଦେଖିଥିଲେ କି ସେଇ ପ୍ରତିକ୍ରିୟାରେ ଉତ୍ପନ୍ନ ହେଇଥିବା ଲବଣ ଜିଙ୍କ ଦାନା ଉପରେ ଜମି ଯାଇଛି। ତାହେଲେ ଏକ ଅମ୍ଳ ସହ ଧାତୁର ପ୍ରତିକ୍ରିୟାକୁ ଆମେ ସ୍ପଷ୍ଟ ଭାବରେ ଲେଖିପାରିବା କି ଯେତେବେଳେ ଗୋଟେ ଅମ୍ଳ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରେ ତ ଆମକୁ ଲବଣ ମିଳେ ଯୋଉଟାକି ସେ ଧାତୁ ଉପରେ ଜମା ହେଇକି ଥିଲା, ଏବଂ ହାଇଡ୍ରୋଜେନ୍ ଗ୍ୟାସ ମିଳେ ଯୋଉଟାକି ଜଳନ୍ତା ମୋମବତୀର ସଂସ୍ପର୍ଶରେ ପପ୍ ଧ୍ୱନିର ସୃଷ୍ଟି କରେ। ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି ଏଇଟା ହଉଛି ଗୋଟେ ଲ୍ୟାବରେ କରାଯାଉଥିବା ଏଇ ପରୀକ୍ଷାର ଗୋଟେ ଫଟୋ। ଧାତୁ ସହ ଅମ୍ଳର ରାସାୟନିକ ପ୍ରତିକ୍ରିୟା ତ ଆମେ ଦେଖିନେଲେ, ଏବେ ଆମେ ଜାଣିବା କ୍ଷାରକ ସହ ଧାତୁର ପ୍ରତିକ୍ରିୟା। ଆପଣଙ୍କୁ ଏହା ଦେଖିବା ପାଇଁ ବି ଗୋଟେ ରାସାୟନିକ ପରୀକ୍ଷା କରିବାକୁ ପଡିବ, ଆଉ ଆପଣଙ୍କୁ ଏଥିପାଇଁ ବିଲକୁଲ ବି କଷ୍ଟ କରିବାକୁ ପଡିବନି। କାହିଁକି ନା ଏଇ ପରୀକ୍ଷା ଆଉ ଅମ୍ଳ ସହ ଧାତୁର ପ୍ରତିକ୍ରିୟା ଦେଖିବା ପାଇଁ ଯୋଉ ପରୀକ୍ଷାଟି ଆମେ କରିଥିଲେ ସେଇ ଦିଟାକ ପୁରା ସମାନ। ବସ୍ ଯୋଉ ପରୀକ୍ଷା ନଳୀରେ ଆମେ ସଲଫ୍ୟୁରିକ ଏସିଡ୍ ନେଇଥିଲେ ଅମ୍ଳ ଭାବରେ, ଏବେ ସେଇ ପରୀକ୍ଷା ନଳୀରେ ଆମକୁ ନେବାକୁ ପଡିବ ସୋଡିୟମ ହାଇଡ୍ରୋକ୍ସାଇଡ। ତ ଏବେ ଆମେ ଯୋଉ ପରୀକ୍ଷାଟି କରୁଛେ ସେ ପରୀକ୍ଷାର ପରୀକ୍ଷା ନଳୀରେ ଆମେ ନେବା ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ଭାବରେ ଏବଂ ଜିଙ୍କ ଦାନା ଧାତୁ ଭାବରେ। ପ୍ରତିକ୍ରିୟାଟି ହେଲା ବେଳେ ଆମେ ଦେଖିପାରିବା କି ଏଇ ପରୀକ୍ଷାରେ ବି ଆମ ପାଇଁ ହାଇଡ୍ରୋଜେନ୍ ଗ୍ୟାସ ସୃଷ୍ଟି ହବ। ହାଇଡ୍ରୋଜେନ୍ ଗ୍ୟାସ ସହିତ ସେ ଜିଙ୍କ ଦାନା ଉପରେ ଏବେ ବି ସେ ଏଇ ପ୍ରତିକ୍ରିୟାରେ ଉତ୍ପନ୍ନ ଲବଣଟି ଜମା ହେଇକି ଥିବ। କେବଳ ଯୋଉ ପ୍ରତିକ୍ରିୟାଟି ଘଟିଥିବ ସେଇଟା ଟିକେ ଅଲଗା। ଯୋଉ ପ୍ରତିକ୍ରିୟାଟି ପରୀକ୍ଷା ନଳୀରେ ଘଟିଲା ସେ ପ୍ରତିକ୍ରିୟାଟି ହଉଛି NaOH ମାନେ ସୋଡିୟମ ହାଇଡ୍ରୋକ୍ସାଇଡରେ ଯେତେବେଳେ ଆମେ ଜିଙ୍କ ପକେଇଲୁ ତ ଆମକୁ ଏକ ଲବଣ ମିଳିଲା ଯୋଉଟାକି ସେ ଦାନା ଉପରେ ଜମା ହେଇକି ଥିଲା, ଆଉ ସେଇ ଯୋଉ ଲବଣଟି ମିଳିଲା ତାକୁ ଆମେ ଇଂରାଜୀରେ ସୋଡିୟମ ଜିଙ୍କେଟ ବୋଲି କହୁ। ସାଥିରେ ଏକ ଗ୍ୟାସ ଉତ୍ପନ୍ନ ହେଲା ଯୋଉଟାକି ଜଳନ୍ତା ମୋମବତୀରେ ପପ୍ ଧ୍ୱନି ଦେଲା, ଆଉ ଆମେ ସେଇଥିରୁ ଜାଣିଲୁ କି ଯୋଉ ଗ୍ୟାସଟି ଉତ୍ପନ୍ନ ହେଲା ସେଇଟା ହଉଛି ହାଇଡ୍ରୋଜେନ୍। ତ ୟା ସହିତ ଆମେ ଦେଖିଲୁ କି ଅମ୍ଳ ଏବଂ କ୍ଷାରକ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରନ୍ତି ତ ହାଇଡ୍ରୋଜେନ୍ ଗ୍ୟାସ ଏବଂ ଲବଣ ଉତ୍ପନ୍ନ ହୁଏ। ଦିଟାକ ପ୍ରତିକ୍ରିୟା ଜାଣିବା ପାଇଁ ଯୋଉ ପରୀକ୍ଷାଟି କଲୁ ସେଇଟା ପୁରା ସମାନ। ଅମ୍ଳ ଏବଂ କ୍ଷାରକର ଧାତୁ ସହ ପ୍ରତିକ୍ରିୟା ତ ଆମେ ଦେଖିନେଲେ, ଚାଲନ୍ତୁ ଏବେ ଦେଖିବା ଅମ୍ଳର ଏକ ଅନ୍ୟ ମଜେଦାର ରାସାୟନିକ ପ୍ରତିକ୍ରିୟା। ଏବେ ଆମେ ପଢିବା ଧାତବ କାର୍ବୋନେଟ ଓ ହାଇଡ୍ରୋଜେନ୍ କାର୍ବୋନେଟ ସହ ଅମ୍ଳର ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାଟିକୁ ଜାଣିବା ପାଇଁ ଚାଲନ୍ତୁ ସାଙ୍ଗମାନେ କରିବା ଏକ ଅନ୍ୟ ରାସାୟନିକ ପରୀକ୍ଷା। ଏହି ପରୀକ୍ଷାଟି ପାଇଁ ଆମେ ନେବା ଦିଟା ପରୀକ୍ଷା ନଳୀ। ଏହି ପରୀକ୍ଷା ନଳୀରୁ ଗୋଟେ ପରୀକ୍ଷା ନଳୀରେ ଯୋଉଟାକି ଆପଣଙ୍କୁ ମୁଁ ଏଇ ଚିତ୍ରରେ ଦେଖାଉଛି, ଏହି ପରୀକ୍ଷା ନଳୀରେ ଆମେ ଢାଳିବା ସୋଡିୟମ କାର୍ବୋନେଟ, ଯାହାକୁ ଆମେ ଫର୍ମୁଲାରେ Na2CO3 ବୋଲି ଲେଖୁ। ତାପରେ ଆମେ ନେବା ଗୋଟେ ଅନ୍ୟ ପରୀକ୍ଷା ନଳୀ ଯୋଉଟାକି ମୁଁ ଏଇ ଚିତ୍ରରେ ଦେଖେଇ ପାରିନି, ଆଉ ସେଇ ପରୀକ୍ଷା ନଳୀରେ ଆମେ ଢାଳିବା ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ, ଯାହାକୁ ଆମେ NaHCO3 ବୋଲି କହୁ। ମନେ ରଖନ୍ତୁ ସାଙ୍ଗମାନେ, ଯୋଉ ପରୀକ୍ଷା ନଳୀରେ ଆମେ NaHCO3 ଢାଳିବା ସେଇଟାକୁ ମୁଁ ଏଇ ଚିତ୍ରରେ ଦେଖେଇ ପାରିନି। ତ ଆପଣମାନେ ଏହା ବିଲକୁଲ ବି ଭାବିବେନି କି ଏଇ ଯୋଉ ପରୀକ୍ଷା ନଳୀଟି ଆପଣଙ୍କୁ ଦେଖାଯାଉଛି ଏଇଥିରେ ଆମେ NaHCO3 ଢାଳିଛୁ ବୋଲି। ଏବେ ଯୋଉ ଦିଟାକ ପରୀକ୍ଷା ନଳୀରେ ଆମେ ଧାତବ କାର୍ବୋନେଟ ଓ ହାଇଡ୍ରୋଜେନ୍ କାର୍ବୋନେଟ ରଖିଛୁ
ସେଇଥିରେ ଆମେ ଢାଳିବା ଟିକେ ଟିକେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆପଣଙ୍କୁ ଦେଖିବାକୁ ମିଳିବ କି ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯୋଉଟାକି ଆମର ଅମ୍ଳ କୁ ଆମେ ଏଇ କାର୍ବୋନେଟ୍ରେ ଢାଳିଲୁ ତ ଏକ ଗ୍ୟାସ୍ ଉତ୍ପନ୍ନ ହବ। ଏବେ ଏଇ ଟ୍ୟୁବ୍ ଯୋଉଟା ଆମେ ଦେଖିପାରୁଛୁ ଏଇ ଟ୍ୟୁବ୍ ମାଧ୍ୟମରେ ଆମେ ଏଇ ଗ୍ୟାସ୍କୁ ଏଇ ପରୀକ୍ଷା ନଳୀରେ ପହଞ୍ଚେଇବୁ। ଏଇ ଯୋଉ ପରୀକ୍ଷା ନଳୀଟି ଆପଣ ଦେଖିପାରୁଛନ୍ତି ଏଇ ପରୀକ୍ଷା ନଳୀରେ ଆମେ ନେଇଛୁ ଚୂନ ପାଣି। ଆପଣଙ୍କୁ ଯଦି ଉଦାହରଣ ମନେ ଥିବ ତ ଚୂନ ପାଣି ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତ ଏବେ କଣ ହେଲା ନା ଏଇ ପ୍ରତିକ୍ରିୟା ମାନେ ଧାତବ କାର୍ବୋନେଟ୍ ଓ ଅମ୍ଳର ପ୍ରତିକ୍ରିୟାରୁ ଉତ୍ପନ୍ନ ଗ୍ୟାସ୍ଟି ଯେତେବେଳେ ଆମେ ନେଇକିରି ପହଞ୍ଚେଇଲୁ ଚୂନ ପାଣି ପାଖରେ ତ ଆମେ ଦେଖିପାରିବୁ କି ଚୂନ ପାଣି ଅଚାନକ ଧଳା ରଙ୍ଗର ହେଇଯିବ। ଆମେ ଏଇ ପରୀକ୍ଷାରେ ଦେଖିଲେ କି ଯେତେବେଳେ କାର୍ବୋନେଟ୍ର ପ୍ରତିକ୍ରିୟା ହେଲା ଅମ୍ଳ ସହିତ ତ ଗୋଟେ ଗ୍ୟାସ୍ ଉତ୍ପନ୍ନ ହେଲା ଯୋଉଟାକି ଚୂନ ପାଣିକୁ ଧଳା କରିଦେଲା। ଯୋଉ ପରୀକ୍ଷା ନଳୀରେ ଆମେ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଥିଲେ ଯଦି ତାକୁ ବି ଆମେ ଏଇ ପରୀକ୍ଷାରେ ପ୍ରୟୋଗ କରିଥାନ୍ତେ ତ ଆମେ ଦେଖିପାରିଥାନ୍ତେ କି ଏକ ଗ୍ୟାସ୍ ଉତ୍ପନ୍ନ ହେଇଥାନ୍ତା ଯୋଉଟାକି ଚୂନ ପାଣିକୁ ଧଳା କରିଦେଇଥାନ୍ତା। ତ ସାଙ୍ଗମାନେ ସେଇ ଯୋଉ ପରୀକ୍ଷା ନଳୀ ଆମେ ନେଲେ ସେଇଥିରେ କାର୍ବୋନେଟ୍ କି ହାଇଡ୍ରୋଜେନ୍ କାର୍ବୋନେଟ୍ ର ଅମ୍ଳ ସାଥିରେ କଣ ପ୍ରତିକ୍ରିୟା ହେଲା ଚାଲନ୍ତୁ ଦେଖିବା। ଦିଟାକ ପରୀକ୍ଷା ନଳୀରେ ଯୋଉ ପ୍ରତିକ୍ରିୟାଟି ହେଇଥିବ ସେଇଟା ହଉଛି Na2CO3 ମାନେ କାର୍ବୋନେଟ୍ ଯେତେବେଳେ ଆମର ଅମ୍ଳ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଥିରେ ପ୍ରତିକ୍ରିୟା କଲା ତ ଏକ ଲବଣ ବଣିଲା ପାଣି ବଣିଲା ଏବଂ CO2 ବଣିଲା। ଏବେ ଦେଖନ୍ତୁ ଆପଣ ଯୋଉ ପରୀକ୍ଷା ନଳୀରେ ପ୍ରତିକ୍ରିୟା କରୁଛନ୍ତି ପରୀକ୍ଷା ସରିଲା ପରେ ଯଦି ସେଇ ପରୀକ୍ଷା ନଳୀକୁ ଦେଖିବେ ତ ଆପଣଙ୍କୁ ଲବଣ ସେଇ ପରୀକ୍ଷା ନଳୀ ତଳେ ଦେଖାଯିବ। ଯୋଉ ଗ୍ୟାସ୍ଟି ଆପଣଙ୍କର ଚୂନ ପାଣିକୁ ଧଳା କରୁଥିଲା ସେ ଗ୍ୟାସ୍ଟି ହେଉଛି କାର୍ବନ୍ ଡାଇଅକ୍ସାଇଡ୍। ମନେ ରଖନ୍ତୁ ସବୁ ଗ୍ୟାସ୍କୁ ଚିହ୍ନିବା ପାଇଁ ଆମେ ଗୋଟେ ଅଲଗା ପରୀକ୍ଷା କରିପାରୁ। ଆପଣଙ୍କୁ ଯଦି ମନେ ଥିବ ତ ଧାତୁ ସହିତ ପ୍ରତିକ୍ରିୟା ପାଇଁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ଚିହ୍ନିବା ପାଇଁ କହିଲୁ କି ହାଇଡ୍ରୋଜେନ୍ ଗ୍ୟାସ୍ ପପ୍ ସାଉଣ୍ଡ ଦିଏ, ସେମିତି କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ମାନେ CO2 ଗ୍ୟାସ୍କୁ ଚିହ୍ନିବା ପାଇଁ ପରୀକ୍ଷାଟି ହେଉଛି ସେଇଟା ଚୂନ ପାଣିକୁ ଧଳା କରିଦିଏ। କାର୍ବୋନେଟ୍ ଭଳିଆ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ବି ପ୍ରତିକ୍ରିୟାଟି ହେଉଛି ଯେତେବେଳେ ଆମର ସୋଡିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମର ଅମ୍ଳ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଥିରେ ପ୍ରତିକ୍ରିୟା କଲା ତ ଆମକୁ ଆମର ଲବଣ ଏବଂ ଆମର ଗ୍ୟାସ୍ ଯୋଉଟାକି CO2 ଉତ୍ପନ୍ନ ହେଲା। ତ ଆମେ ଦେଖିଲେ କି ପ୍ରତିକ୍ରିୟାରେ ବନୁଥିବା କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ଟି ଚୂନ ପାଣିକୁ ଧଳା ବନେଇକିରି ତାକୁ ରଙ୍ଗୀନ ଧଳା ରଙ୍ଗରେ ଦେଇଦିଏ। ଆଚ୍ଛା ଏବେ ଆପଣଙ୍କୁ ଲାଗୁଥିବ କି ଯୋଉ ଜିନିଷଟା ଆଗରୁ ଧଳା ନଥିଲା ସେଟା ଅଚାନକ ଧଳା କେମିତି ହେଇଗଲା? ତ ସାଙ୍ଗମାନେ ଯେତେବେଳେ ଆମେ କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଚୂନ ପାଣିରେ ମିଶେଇଲୁ ତ ଏଇ ପ୍ରତିକ୍ରିୟାଟି ହେଲା ଯୋଉଟାକି ମୁଁ ଆପଣଙ୍କ ଆଗରେ ଦେଖଉଛି। ଚୂନ ପାଣି ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଆମର ଗ୍ୟାସ୍ କାର୍ବନ୍ ଡାଇଅକ୍ସାଇଡ୍ ସାଥିରେ ପ୍ରତିକ୍ରିୟା କଲା ତ କ୍ୟାଲସିୟମ କାର୍ବୋନେଟ୍ ବନିଲା। ଆପଣମାନଙ୍କୁ ମୁଁ ଜଣେଇ ଦିଏ କ୍ୟାଲସିୟମ କାର୍ବୋନେଟ୍ ରଙ୍ଗଟି ହେଉଛି ଧଳା, ସେଇଥିପାଇଁ ଆପଣଙ୍କୁ ଧଳା ରଙ୍ଗ ଦେଖାଗଲା। ତାହେଲେ ଆମେ କଣ ଜାଣିଲେ ନା ଯେତେବେଳେ ବି ଗୋଟେ ଧାତବ କାର୍ବୋନେଟ୍ ଏବଂ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଆମେ ଅମ୍ଳ ମିଶାଉ ତ ଏକ ଗ୍ୟାସ୍ର ଉତ୍ପନ୍ନ ହୁଏ, ସେ ଗ୍ୟାସ୍ଟି କାର୍ବନ୍ ଡାଇଅକ୍ସାଇଡ୍। ଆମେ କେମିତି ଜାଣିପାରିଲୁ କି ସେ ଗ୍ୟାସ୍ଟି ହେଉଛି କାର୍ବନ୍ ଡାଇଅକ୍ସାଇଡ୍ ମାନେ CO2? ଆମେ ଏଇଥିପାଇଁ ଜାଣିପାରିଲୁ କି ଯେତେବେଳେ ଆମେ ସେ ଗ୍ୟାସ୍ଟିକୁ ନେଇକିରି ଚୂନ ପାଣିରେ ମିଶେଇଲୁ ତ ସେ ଚୂନ ପାଣିଟି ଧଳା ହେଇଗଲା। ଆପଣ ଦେଖିପାରିବେ ପ୍ରତିକ୍ରିୟା ପରେ ଯୋଉ ପରୀକ୍ଷା ନଳୀରେ ଏଇ ପ୍ରତିକ୍ରିୟାଟି ହେଉଛି ତା ତଳେ କିଛି ଜିନିଷ ଜମିକି ଥିବ, ସେଇଟା ହେଉଛି ଏଇ ପ୍ରତିକ୍ରିୟାରେ ଉତ୍ପନ୍ନ ଲବଣ। ଯୋଉ ପ୍ରତିକ୍ରିୟାଟି ଘଟିଥିବ ସେଇଟା ହେଉଛି ଏଇଟା, ଏବଂ ଚୂନ ପାଣି ଧଳା କାହିଁ ହେଇଗଲା? ଚୂନ ପାଣି ଯେତେବେଳେ କାର୍ବନ୍ ଡାଇଅକ୍ସାଇଡ୍ ର ସଂସ୍ପର୍ଶରେ ଆସିଲା ତ କ୍ୟାଲସିୟମ କାର୍ବୋନେଟ୍ ବନିଗଲା।
ଆଉ କ୍ୟାଲସିୟମ କାର୍ବୋନେଟର ରଙ୍ଗ ଯେହେତୁ ଧଳା ତ ଚୁନ ପାଣି ଧଳା ରଙ୍ଗ ହେଇଗଲା। ଅମ୍ଳ ଓ କ୍ଷାରକର ବିଭିନ୍ନ ଅଲଗା କେମିକାଲ ସହିତ ତ ଆପଣ ପ୍ରତିକ୍ରିୟା ଦେଖିନେଲେ, କିନ୍ତୁ କଣ ଆପଣଙ୍କୁ ଇଚ୍ଛା ନାହିଁ ଅମ୍ଳ ଓ କ୍ଷାରକର ପରସ୍ପର ଭିତରେ ପ୍ରତିକ୍ରିୟାଟିକୁ ଦେଖିବାକୁ? ତ ଚାଲନ୍ତୁ ଜାଣିବା ଅମ୍ଳ ଓ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା। ଆପଣ ଏହି ପ୍ରତିକ୍ରିୟାଟିକୁ ଜାଣିବା ପାଇଁ ଏକ ପରୀକ୍ଷା କରିପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ସଚେତ କରିଦିଏ କି ଏହି ପରୀକ୍ଷାଟି ଗୋଟେ ଶିକ୍ଷକ ସହାୟତାରେ ହିଁ କରାଯାଉ। ଏହି ପରୀକ୍ଷାଟିରେ ଆପଣ ଗୋଟେ ପରୀକ୍ଷା ନଳୀ ନିଅନ୍ତୁ, ଆଉ ସେ ପରୀକ୍ଷା ନଳୀରେ ଆପଣ ଢାଳନ୍ତୁ NaOH। NaOH ଆପଣଙ୍କୁ ଯଦି ମନେ ରହିସାରିଥିବ ତ ହଉଛି ସୋଡିୟମ ହାଇଡ୍ରୋକ୍ସାଇଡ, ଯୋଉଟାକି ଗୋଟେ କ୍ଷାରକ। NaOH ଢାଳି ସାରିଲା ପରେ ସେଇ ପରୀକ୍ଷା ନଳୀରେ ଆପଣ ଟିକେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍ ଢାଳନ୍ତୁ, ଯୋଉଟାକି ହଉଛି ଏଇ ପରୀକ୍ଷା ପାଇଁ ଆମର ଅମ୍ଳ। ଆପଣ ଦେଖିବେ କି ଯେତେବେଳେ ପରୀକ୍ଷା ନଳୀରେ ଆପଣ NaOH ଆଉ HCl ଢାଳିବେ ତ ଏକ ରିଆକ୍ସନ ହବ, ଆଉ ଯୋଉଥିରୁ ଆପଣ ସେ ପରୀକ୍ଷା ସରିଲା ପରେ ଯଦି ଆପଣ ସେ ନଳୀଟାକୁ ଦେଖିବେ ତ ତଳେ ଗୋଟେ ଲବଣ ଜମିକି ଥିବ, ଲବଣ ସହିତ ଟିକେ ପାଣିଆ ଅଂଶ ବି ଥିବ। ତ ଆମେ ଦେଖିଲେ କି ଗୋଟିଏ ଅମ୍ଳ ଓ କ୍ଷାରକ ମଧ୍ୟରେ ଯୋଉ ପ୍ରତିକ୍ରିୟାଟି ଘଟେ ସେ ପ୍ରତିକ୍ରିୟାରେ ଗୋଟେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଆପଣ ଏଇ ଯୋଉ ଜିନିଷଟି ଦେଖିଲେ ତାକୁ ଗୋଟେ ଶିକ୍ଷକ ସହାୟତାରେ ହିଁ କରିବା ଆବଶ୍ୟକ, କାହିଁକି ନା ଏଇ ପ୍ରତିକ୍ରିୟାଟି ବିସ୍ଫୋଟକ ହେଇପାରେ। ଅମ୍ଳ ଓ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା ରାସାୟନିକ ବିଜ୍ଞାନରେ ଏକ ବହୁତ ହି ମହତ୍ଵପୂର୍ଣ୍ଣ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାକୁ ଆମେ ନାଁ ଦେଇଛୁ ପ୍ରସମଣୀକରଣ ପ୍ରତିକ୍ରିୟା। ପ୍ରସମଣୀକରଣ ପ୍ରତିକ୍ରିୟାକୁ ଆମେ ଇଂରାଜୀରେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବି କହୁ। ନ୍ୟୁଟ୍ରାଲାଇଜେସନ ରିଆକ୍ସନକୁ ଆମେ ଛୋଟ ଭାବରେ ଦେଖିପାରିବା, ଯେତେବେଳେ ଏକ ଅମ୍ଳ ଏକ କ୍ଷାରକ ସହିତ ପ୍ରତିକ୍ରିୟା କରେ, ଯୋଉଟାକି ଆମର ଏଇ ଉଦାହରଣରେ NaOH ଯେତେବେଳେ HCl ସହିତ ରିଆକ୍ସନ କରେ ତ ଏକ ଲବଣ ମିଳେ ଓ ତା ସହିତ ଜଳୀୟ ଅଂଶ ବି ସେ ପରୀକ୍ଷା ନଳୀରେ ବଞ୍ଚିଯାଏ। ଏଇ ଯୋଉ ପ୍ରତିକ୍ରିୟାଟି ଆମେ କରିଥିଲେ ଆମ ପରୀକ୍ଷାରେ, ଏଇଥିରୁ ଯୋଉ ଲବଣଟି ମିଳିଥିବ ସେଇଟା ହଉଛି NaCl। NaCl NaClକୁ ସୋଡିୟମ କ୍ଲୋରାଇଡ୍ ବି କହନ୍ତି, ଆଉ NaClରେ କିଛି ଛୋଟ ମୋଟ ଜିନିଷ ମିଶେଇକିରି ତାକୁ ଖାଇବା ପାଇଁ ଭଲ ବନେଇ ଦେଲେ ଏଇଟା ହଉଛି ଆମ ଘରେ ପ୍ରୟୋଗ ହଉଥିବା ଲୁଣ। NaCl ସହିତ ଆମକୁ ଜଳ ବି ମିଳିଲା, ଯୋଉଥିପାଇଁ ସେ ଯୋଉ ପରୀକ୍ଷା ନଳୀଟା ଟିକେ ଜଳୀୟ ଅଂଶ ଥିଲା, ତାହେଲେ ଆମକୁ ମିଳିଲା NaOH ଆଉ HClର ରିଆକ୍ସନରେ NaCl ଆଉ H2O। ଆପଣମାନେ ଦେଖିପାରିବେ କି ଏକ ଅମ୍ଳ ଏକ କ୍ଷାରକର ପ୍ରଭାବକୁ ନିଷ୍ଫଳ କରିଦିଏ। ମୁଁ ଯାହା କହିଥିବି ଶୁଣିବାକୁ ଟିକେ ଅଟପଟ ଲାଗିଲା। ହଁ, ଏକ ଅମ୍ଳ ଓ ଏକ କ୍ଷାରକ ପରସ୍ପରର ପ୍ରଭାବକୁ ନିଷ୍ଫଳ କରିଦିଅନ୍ତି। ମୁଁ ଯାହା କହୁଛି ବୋଧେ ଟିକେ ବୁଝିବାକୁ କଷ୍ଟ ହେଉଛି, ତ ଚାଲନ୍ତୁ ଏକ ଉଦାହରଣରେ ମୁଁ ଯାହା କହିବାକୁ ଚାହୁଁଛି ସେଇଟାକୁ ବୁଝିବା। ଆମେ ଦିଟା ପରୀକ୍ଷା ନଳୀ ନବା, ଯୋଉଥିରୁ ଗୋଟେ ପରୀକ୍ଷା ନଳୀରେ ଆମେ ଆମ କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ୍ ନବା, ଏବଂ ଅଲଗା ପରୀକ୍ଷା ନଳୀରେ ଆମେ ହାଇଡ୍ରୋକ୍ଲୋରିକ ଏସିଡ୍ ନବା, ଯୋଉଟାକି ଆମର ଅମ୍ଳ। ଯୋଉ ଚିତ୍ରଟି ଆପଣଙ୍କୁ ଏଇଠି ଦେଖାଯାଉଛି ସେଇଟା ହଉଛି ଫେନଲଥେଲିନ ସୂଚକର ଚିତ୍ର। ଆପଣଙ୍କୁ ମନେ ଥିବ ଏକ ଅମ୍ଳ ଫେନଲଥେଲିନ ସୂଚକକୁ ରଙ୍ଗବିହୀନ ବନେଇ ଦିଏ। ଯେତେବେଳେ ଆମେ ଆମର ପରୀକ୍ଷା ନଳୀ ଯୋଉଥିରେ ହାଇଡ୍ରୋକ୍ଲୋରିକ ଏସିଡ୍ ଅଛି ତାକୁ ଫିନଲଥେଲିନରେ ଢାଳିବା ତ ଆମେ ଦେଖିବା କି ଫିନଲଥେଲିନଟା ରଙ୍ଗବିହୀନ ହେଇଯିବ। ଫିନଲଥେଲିନକୁ ରଙ୍ଗବିହୀନ କରିବା ହଉଛି ଅମ୍ଳର ଏକ ପ୍ରଭାବ। ଠିକ ସେହି ପ୍ରକାରରେ ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଥିବା ପରୀକ୍ଷା ନଳୀକୁ ଫେନଲଥେଲିନରେ ଢାଳିବା ତ ଆମେ ଦେଖିବା କି ଫେନଲଥେଲିନଟା ଗୋଲାପୀ ରଙ୍ଗରେ ରଙ୍ଗ ପରିବର୍ତ୍ତନ କରିବ। ଗୋଲାପୀ ରଙ୍ଗ ପରିବର୍ତ୍ତନ ହେଉଛି ଏକ କ୍ଷାରକର ପ୍ରଭାବ। ଏବେ ଆମକୁ କଣ କରିବାର ଅଛି ନା, ଯୋଉ ପରୀକ୍ଷାଟି ଆମେ ଅମ୍ଳ ଓ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା ଦେଖିବା ପାଇଁ ପ୍ରୟୋଗ କରିଥିଲେ ସେଇଥିରେ ଆମର ପରୀକ୍ଷା ନଳୀରେ ଯୋଉ ଲବଣଟି ବନିଥିଲା ଯୋଉଟାକୁ ଆମେ NaCl ବୋଲି ଜାଣିଥିଲେ,
से एनएससीएल को चलंतु एबे आमे फेनोलफ्थेलिन रे ढाळीबा। सांग माने जेतेबेले आपण एनएससीएल को फेनोलफ्थेलिन रे ढाळीबे त आपण को एया देखे को मिलिबो कि फेनोलफ्थेलिन रे किछि भी रंग परिवर्तन हबनि। एहा काहे कि हैला काहे कि ना जेतेबेले आमे हमर अम्ल फेनोलफ्थेलिन रे ढाळीथिले अम्लर प्रभाव जोगु फेनोलफ्थेलिन रंगविहीन होइतला एवं जेतेबेले क्षारक ढाळीथिले तो क्षारकर प्रभाव जोगु आमर जो फेनोलफ्थेलिन थिला सेटा गोलापी होइतला किंतु जेतेबेले अम्ल ओ क्षारक परस्पर सहित प्रतिक्रिया कले तो सेमाने कण कले ना परस्परर प्रभाव को निष्फल कर देले सेइथि पई तांक प्रतिक्रिया रे जो लवणटी बनिला सेइथरे ना तो अम्लर प्रभाव थिला ना तो क्षारकर प्रभाव थिला सेइथि पई जेतेबेले आमे एनएससीएल लवण को आमर फेनोलफ्थेलिन रे ढालिले तो से ना तो अम्लर परीक्षा देला और ना तो क्षारकर परीक्षा तो एथरो आमे माने जानी परिले कि जेतेबेले एक अम्ल एक क्षारक सहित प्रतिक्रिया कले तो से माने परस्परर प्रभाव को निष्फल कर दियंथे। आमे आज बहुत विभिन्न प्रकार रासायनिक प्रतिक्रिया देखी सारे और ता विषय बुझी सारे तो चलतु देखा आज दिन शेष रासायनिक प्रतिक्रिया एबे आमे पढ़िया को जाऊचे धातव और अधातव ऑक्साइड सह अम्ल और क्षारकर प्रतिक्रिया। एही प्रतिक्रिया को जानिया पूर्वरु मु आपन को मने पकेया को चाहूची कि एक अम्ल और क्षारकर परस्पर सहित प्रतिक्रियारु आमको लवण और जल मिले। आपन को लागुथिबो कि धातव ऑक्साइड रा प्रतिक्रिया जानिया पई एही जिंसटी मु काहे के कहली तो देखंतु दुनिया सबुजाक धातव ऑक्साइड क्षारक था को भी धातव ऑक्साइड आप उठिक आणतु से एक क्षारक थी से ही प्रकार आपण को भी अधातव ऑक्साइड को उठे आणतु से एक अम्ल थी तो जेतेबेले आम यह शिखा को चाहूचे कि धातव ऑक्साइड अम्ल साथ प्रकार प्रतिक्रिया हुए तो आम यह कहे कि गोटे क्षारक जोटा कि मोपाई धातव ऑक्साइड सेटा अम्ल सहित केमिति प्रतिक्रिया करे और सही प्रकार रे जेतेबेले अधातव ऑक्साइड रो क्षारक सह प्रतिक्रिया देखु तो आमे देखु कि गोटे अम्ल गोटे क्षारक सहित केमिति प्रतिक्रिया करे। मु जहा कहिली तार माने हैला कि धातव ऑक्साइड रो प्रतिक्रिया एक अम्ल साथरे ओ अधातव ऑक्साइड रो प्रतिक्रिया एक क्षारक साथरे एक प्रसमण प्रतिक्रिया माने गोटे न्यूट्रलाइजेशन रिएक्शन काहेकि ना धातव ऑक्साइड होची गोटे क्षारक और क्षारक एतरा अम्ल साथ प्रतिक्रिया करे एवं अधातव ऑक्साइड होची गोटे अम्ल तो अम्ल जेतेबेले क्षारक सहित प्रतिक्रिया करे तो आम गोटे न्यूट्रलाइजेशन रिएक्शन मिले जो थे आमको लवण और जल प्राप्ति हुए तो जो प्रतिक्रिया घटव सेटा होची धातव ऑक्साइड माने आम पाई क्षारक जेतेबेले अम्ल सहित प्रतिक्रिया करिवो तो आमको लवण आउ जल मिल प्रकार जेतेबेले अधातव ऑक्साइड माने आम पाई अम्ल जेतेबेले क्षारक सहित प्रतिक्रिया करिवो आमको लवण और जल मिल तो धातव और अधातव ऑक्साइड रो अम्ल और क्षारक सहित प्रतिक्रिया एक न्यूट्रलाइजेशन रिएक्शन। सांग माने आज आम अध्याय रे विभिन्न प्रकार रासायनिक प्रतिक्रिया देखिले सभा प्रथमे आमे जानिले कि अम्ल एवं क्षारकर परिचयकरण सूचक द्वारा आमे केमिति करि पारिले थरे आमे परिचयकरण करिथिले त आमे तापरे देखिथिले कि विभिन्न रासायनिक प्रतिक्रिया अम्ल और क्षारकर की प्रकार घटिथिला। धातु सह अम्ल और क्षारकर प्रतिक्रियारु आमको हाइड्रोजन गैस मिलिथिला धातव कार्बोनेट और हाइड्रोजन कार्बोनेट जेतेबेले अम्ल सहित प्रतिक्रिया देथिले तो आमको कार्बन डाइऑक्साइड मिलिथिला जेतेबेले आमे गोटे अम्ल और क्षारकर परस्पर सहित प्रतिक्रिया देखिथिले तो आमको सेथु लवण उत्पन्न होबार मिलिथिला तापरे आमे जानिले कि धातव ऑक्साइड क्षारक एवं अधातव ऑक्साइड अम्ल थाए सेथि पई ऑक्साइड रा रिएक्शन जेतेबेले आमे अम्ल और क्षारक सहित करिथिले तो आमको लवण और जल ही मिलिथिला। मु आशा करूछि कि आपण मानको आजिरा अध्याय बहुत भल लागिथिबो। धन्यवाद और नमस्कार।